ଅଫିସ କାମରେ ଆତଙ୍କୀ ଲିଙ୍କ ରତ୍ନାଘଡ଼ା ଏସ୍ଟିଏଫ୍ ଅଫିସରେ ଏନ୍ଆଇଏ ଅଧିକାରୀ ଆଇଏସ୍ଆଇ ଫଣ୍ଡିଂ ଲିଙ୍କରେ ଖୋଳତାଡ଼ ଅଭିଜିତକୁ ଏନ୍ଆଇଏର ମାରାଥନ୍ ଜେରା ହନିଟ୍ରାପ୍ ଲିଙ୍କ ନେଇ ବି ଚାଲିଛି ଛାନ୍ଭିନ୍ ଓଟିପି ସେୟାରିଂ ସ୍କାମ୍ ଘଟଣାରେ ଏନ୍ଆଇଏର ଏଣ୍ଟ୍ରି ରିମାଣ୍ଡର ତୃତୀୟ ଦିନରେ ପୁନେରୁ ଗିରଫ ଅଭିଜିତ ସଞ୍ଜୟ ଜୁମ୍ବେକୁ ଜେରା କରିଛି ଏନ୍ଆଇଏ କେଉଁ କେଉଁ ଆଇଏସ୍ଆଇ ଏଜେଣ୍ଟକୁ ଅଭିଜିତ ଇଣ୍ଟେଲିଜେନ୍ସ ସହ ସମ୍ପର୍କରେ ଥିଲା କେତେ ଟଙ୍କା ଆଇଏସ୍ଆଇ ଏଜେଣ୍ଟକୁ ଦେବା ପାଇଁ ପାକିସ୍ତାନରୁ ଆସୁଥିଲା ଓଡ଼ିଶାରୁ ଗିରଫ ପଠାଣି ସାମନ୍ତକୁ କେତେ ଟଙ୍କା କାହା ନିର୍ଦ୍ଦେଶରେ ଦେଇଛି ଏଭଳି କିଛି ପ୍ରଶ୍ନ କରି ଅଭିଜିତଠାରୁ ସତ ଉଗାଳିବା ପ୍ରୟାସ କରିଛି ଏନ୍ଆଇଏ ସେପରି ଓଟିପି ସେୟାରିଂ ଘଟଣାର ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତଙ୍କ ସହ ସମ୍ପର୍କରେ ଥିବା ପାକିସ୍ତାନର ହନିଟ୍ରାପ୍ କୁଇନ୍ ନୁର୍ ଫତିମା ଲଇଙ୍କୁ ନେଇ ମଧ୍ୟ ଖୋଳତାଳ କରିଛି ଏନ୍ଆଇଏ ଓଡ଼ିଶାର ସିମ୍ କାର୍ଡ ଯେତେବେଳେ ଆଇଏସ୍ଆଇ ଏଜେଣ୍ଟମାନେ ବ୍ୟବହାର କରୁଛନ୍ତି ଏବଂ ଭାରତ ବିରୋଧୀ ବିଭିନ୍ନ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଛି ତା ସହିତ ଯେଉଁ କଥା କୁହାଯାଉଛି ଯେ ଯେଉଁ ଆଇଏସ୍ଆଇ ଫଣ୍ଡିଂ ଆଇଏସ୍ଆଇ ପାଇଁ ଫଣ୍ଡିଂ ଅଭିଜିତ କରୁଥିଲା ଅଭିଜିତ ମାଧ୍ୟମରେ ଆଇଏସ୍ଆଇ ପାଇଁ ଫଣ୍ଡିଂ ହେଉଥିଲା ତେଣୁ ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ପଚରାଉଚରା କରୁଛି ଏନ୍ଆଇଏ ସେପଟେ ଏସ୍ଟିଏଫ୍ର ଜେରା ଭିତରେ ମୁହଁ ଖୋଲିଛି ଅଭିଜିତ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଲିଙ୍କକୁ ମାନି ନଥିଲେ ମଧ୍ୟ ପଠାଣି ସାମନ୍ତଙ୍କ ସହ ଟଙ୍କା ଟ୍ରାନ୍ଜାକ୍ସନକୁ ନେଇ ସ୍ୱୀକାର କରିଛି ତେବେ ପାକିସ୍ତାନରୁ ଅଭିଜିତକୁ କେବେ କେବେ ଟଙ୍କା ଆସିଛି ଓ ଏହା କେଉଁ କେଉଁ ଏଜେଣ୍ଟକୁ ଦିଆଯାଇଛି ତାହାର ତଥ୍ୟ ଜାଣିବା ପାଇଁ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ର ସାହାଯ୍ୟ ଲୋଡ଼ିଛି ଏସ୍ଟିଏଫ୍ और किसी को जो दानिश और खुर्रम के साथ के कब से मिले हुए थे वो मुझे मालूम नहीं वो कौन है करा आप उनके आपका सिम से पता चल रहा है कि आप तीन आईएसआई एजेंट के साथ बात किए हैं नहीं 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 हां ये सब झूठ है झूठ है झूठ है इतने लोगों को भेजो पठाने के अलावा झूठ है देखो तो एटा सीरियस मैटर जेहेतु से विभिन्न आईएसआई एजेंट एवं नाइजीरिया लोगों संग लिंक रे अछि ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥିବା ପରେ ସେ ବିଷୟରେ ଆମର ଚାଲିଛି ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁ ନାହିଁ କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ ଯେଉଁଟା ଆମେ ଆପଣଙ୍କୁ ଦେଇପାରିବୁ ଆତଙ୍କବାଦୀ ନିଶ୍ଚିତ ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି ସେ ଅବଶ୍ୟ ଦେଖିବେ ଆଇଏସ୍ଆଇ ଲିଙ୍କ ନେଇ ଗତକାଲି ଅଭିଜିତକୁ ଜେରା କରିଥିଲା ମୁମ୍ବାଇ ଏଟିଏସ୍ର ସ୍ୱତନ୍ତ୍ର ଟିମ୍ ଏବେ ଓଟିପି ସେୟାରିଂ ସହ ଆଇଏସ୍ଆଇ ଫଣ୍ଡିଂର ଗୁମର ଖୋଲିବାକୁ ଚେଷ୍ଟା କରୁଛି ଏନ୍ଆଇଏ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍